ଦେଖନ୍ତୁ, ଆପଣ ଯଦି କୌଣସି ସମସ୍ୟାରେ ପଡ଼ିଛନ୍ତି, ତାର ସମାଧାନ କରିପାରୁନାହାନ୍ତି, କ'ଣ କରିବେ କ'ଣ ନ କରିବେ ଏମିତି ଭାବିକିନା ସମୟ ନଷ୍ଟ କରୁଛନ୍ତି। ଆପଣ ଗୋଟେ ଉପାୟ କହୁଛି, ଆପଣ ସେ ଉପାୟଟାକୁ ଥରେ ଆପ୍ଲାଏ କରନ୍ତୁ, ଦେଖିବେ ନିଶ୍ଚିନ୍ତ ତାର ରେଜଲ୍ଟ ଭଲ ଆସିବ। ଆପଣଙ୍କୁ କ'ଣ କରିବାର ଅଛି ନା, ପ୍ରଥମେ ଗୋଟେ ଠାକୁରଙ୍କ ଘଣ୍ଟି ହେଉ କିମ୍ବା ଗୋଟେ ପିତ୍ତଳ କଂସା ହେଲେ ଚଳିବ, ତାକୁ ବାଡ଼େଇବା ପାଇଁ ଗୋଟେ ବାଡ଼ି ହେଉ କିମ୍ବା ଚାମଚ ଯେକୌଣସି ଗୋଟେ ଜିନିଷ ବାଡ଼େଇବା ପାଇଁ ଦରକାର, ତାକୁ ଧରିକିନି ଗୋଟିଏ ଘର ଭିତରକୁ ଯାଆନ୍ତୁ। ସେ ଘରଟାକୁ ଭିତର ପଟୁ ବନ୍ଦ କରିଦିଅନ୍ତୁ। ଆପଣ ଯେଉଁ ଠାକୁରଙ୍କୁ ଭଲ ପାଆନ୍ତି ବା ଯେଉଁ ଠାକୁର ଆପଣ ଭକ୍ତି କରନ୍ତି, ତାଙ୍କୁ ସ୍ମରଣ କରି ଆଖିକୁ ବୁଝିବେ। ସେ ଘଣ୍ଟିଟିକୁ ଆପଣଙ୍କ କାନ ପାଖରେ ଏମିତି ଜୋରରେ ଥରଟେ ବାଡ଼େଇବେ। ଦେଖିବେ ସେଥିରୁ ଗୋଟେ ଧ୍ୱନି ଉତ୍ପନ୍ନ ହେବ। ଆଉ ସେ ଧ୍ୱନିଟାକୁ ଆପଣ ଆଖି ବୁଝିକିନି ଏମିତି ଆରାମସେ ଧ୍ୟାନ କରିବେ ସେ ଘଣ୍ଟିଟାକୁ। ସେ ଧ୍ୟାନ କରିବା ଭିତରେ ଆପଣ କ'ଣ କରିବେ ନା, ଆପଣଙ୍କ ଯେଉଁ ସମସ୍ୟା ଯେଉଁଟା ଭାବୁଥିବେ କ'ଣ କରିବେ ନ କରିବେ, ସେଇଟାକୁ ଖାଲି ଆପଣଙ୍କ ମନ ଭିତରେ ଚଲେଇବେ। ଏମିତି ପ୍ରାୟତଃ 7 ଥର ଖଣ୍ଡେ ଆପଣ କରନ୍ତୁ, ଦେଖିବେ ଆପଣଙ୍କ ସମସ୍ୟାର ସମାଧାନ ନିଶ୍ଚିନ୍ତ ଆପଣ ପାଇବେ। ଜୟ ଜଗନ୍ନାଥ।